ପ୍ରଥମେ ତ ମୁଁ ସମସ୍ତ ସାମ୍ବାଦିକ ବର୍ଗଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଆସି ଆମର ଏ ପ୍ରୋଗ୍ରାମକୁ ସବୁବେଳେ କଭର୍ କରୁଛନ୍ତି। ଆମର ଆଧ୍ୟାତ୍ମିକ ପ୍ରୋଗ୍ରାମଟା କରାହେଉଛି ଗୁରୁଦେବଙ୍କର ଆଜ୍ଞାରେ। 26 ବର୍ଷ ହେଲା ଏ ପ୍ରୋଗ୍ରାମ ଆମେ କରୁଛୁ, ହନୁମାନ ଜୟନ୍ତୀ ପାଳନ କରୁଛୁ। 1 କୋଟି ରୁଦ୍ରାକ୍ଷରେ, ଆପଣ ଦେଖୁଥିବେ ମୋ ପଛରେ ହନୁମାନଜୀଙ୍କର ବିଗ୍ରହ ତିଆରି ହେଇଛି। ଏଇଟା ନେପାଳରୁ, ଭିନ୍ନ ଭିନ୍ନ ଭାରତର ଜାଗାରୁ ଏ ରୁଦ୍ରାକ୍ଷ ସବୁ କଲେକ୍ସନ୍ କରି ଆମେ କରିଛୁ। ଆର ଉଦ୍ଦେଶ୍ୟ ହେଉଛି ମୂଳତଃ ଲୋକଙ୍କ ଭିତରେ ରାମ ନାମର ଭାବଟା ଜାଗ୍ରତ କରିବା ଆଉ ଗୁରୁଦେବଙ୍କ ସନ୍ଦେଶଟା ଜଗତକୁ ଆମେ ଜଣାଇବା। ଆଜ୍ଞା, ଗୁରୁଦେବ ସମସ୍ତ ଶିଷ୍ୟଙ୍କୁ ବହୁତ ଭଲ ପାଆନ୍ତି ଆଉ ସମସ୍ତଙ୍କୁ କହିଥାନ୍ତି ଯେ ଗୋଟେ ଦିନ ସେ ଜନ୍ମଦିନ ମୋ ଭଗବାନଙ୍କର, ହନୁମାନଜୀଙ୍କ, ନିଶ୍ଚୟ ଆସି ଏଠି ଆଟେଣ୍ଡ କରିବେ ବୋଲି। ତ ସବୁ ଭକ୍ତ ବାହାରୁ, ଅନ୍ୟ ଦେଶରୁ, ଅନ୍ୟ ରାଜ୍ୟରୁ ମଧ୍ୟ ହଜାର ହଜାର ଭକ୍ତ ଆସିଛନ୍ତି। ଆମର ଆଞ୍ଚଳିକ ଭକ୍ତ ମଧ୍ୟ ବହୁତ ଆସିଛନ୍ତି, ଯେଉଁମାନେ ଆସି ଏଠି ରାମ ନାମ ଲେଖି ଅର୍ପଣ କରିଛନ୍ତି। ହନୁମାନ ଜୟନ୍ତୀ ପାଳନ ହେଉଛି, ବିଶେଷ କରି ଆତ୍ମାରାମଙ୍କୁ ଗୁରୁଜୀ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ନିଆରା ଭାବେ ପାଳନ କରାଯାଇଥାଏ। କ'ଣ ତାଙ୍କର ରହିଛି? ପ୍ରକୃତରେ କହିବାକୁ ଗଲେ ସିଏ ହନୁମାନଜୀଙ୍କର ବହୁତ ବଡ଼ ଭକ୍ତ ଜଣେ। ସେଥିପାଇଁ ଆଜି ସ୍ୱତନ୍ତ୍ର ଏ ପୂଜାଟା ଆମ ପାଇଁ। ଆଉ ସେଇ ଗୁରୁଦେବଜୀ ମହାରାଜଙ୍କ ଅନୁଗ୍ରହରେ ଆମର ଶହ ଶହ, ଲକ୍ଷ, ହଜାର ହଜାର ଶିଷ୍ୟ ଶିଷ୍ୟମାନେ ଆଜି ନୂତନ ଜୀବନ ପାଇଛନ୍ତି ଆଉ ଜୀବନର ନୂଆ ଦିଶା ପାଇଛନ୍ତି, ସାଧନା ଜାଣିଛନ୍ତି ଏବଂ ତାଙ୍କ କୃପା ବଳରେ ଜୀବନର ବହୁତ କିଛି ଉନ୍ନତି ଯେହେତୁ କରିଛନ୍ତି, ସେ ହନୁମାନଜୀ ମହାପ୍ରଭୁଙ୍କ କୃପାରୁ, ଆଜି ସେ ଗୁରୁଦେବଙ୍କ କୃପାରୁ ଆଜି ସେ ମହାନ ଉତ୍ସବ ପାଳନ କରାଯାଉଛି। କ'ଣ କ'ଣ ଆୟୋଜନ ହେଇଛି? ବର୍ଷ ଭଳି ଆମର ଗୁରୁଦେବଜୀଙ୍କର ପ୍ରାତଃ ଦର୍ଶନ ହୁଏ। ପୁଣି 1 କୋଟି ରୁଦ୍ରାକ୍ଷରେ ହନୁମାନଜୀଙ୍କର ବିଗ୍ରହ ଦର୍ଶନ ହୁଏ। ପୁଣି ଗୁରୁଦେବଜୀ ମହାରାଜ ଯେଉଁ ସାଧନା ଗୃହରେ ହନୁମାନଜୀଙ୍କୁ ଦର୍ଶନ ପାଇଥିଲେ, ସେ ଗୋଟେ ଦିନ ଆଜି ସେଇ ସାଧନା ଗୃହକୁ ସମସ୍ତ ଭକ୍ତବୃନ୍ଦଙ୍କୁ ଦର୍ଶନ ମିଳେ ଏବଂ ସିଏ ମଧ୍ୟ ନିଜେ ସର୍ବସାଧାରଣରେ ଆଜି ଗୋଟେ ଦିନ ହିଁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ 1,00,008 ବେଲପତ୍ରରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରାଯାଉଛି ଏବଂ ବିଶ୍ୱର ସବୁଠୁ ଅଧିକ ରାମ ନାମ ସାରା ବିଶ୍ୱରୁ ସଂଗୃହୀତ ହୋଇପାରିଛି ଶ୍ରୀ ଗୁରୁଦେବଜୀଙ୍କ କୃପାରୁ, ଯେଉଁଟାକି 980 କୋଟି, ଆମ ଆସ୍କା ସହର ପାଇଁ ଗୋଟେ ଗୌରବ। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଗୁରୁଦେବଙ୍କର ଭକ୍ତମାନେ, ଶିଷ୍ୟମାନେ ଆସୁଛନ୍ତି, କେତେ ଖୁସି ସେମାନେ ଅଛନ୍ତି ଆପଣ? ପ୍ରକୃତରେ କହିବାକୁ ଗଲେ ତ ସେମାନେ ବହୁତ ଖୁସି, କାହିଁକି ତାଙ୍କରି କୃପାରୁ ସେମାନେ ଆଜି ଜୀବନର ଉନ୍ନତି ସ୍ତରକୁ ପହଞ୍ଚିଛନ୍ତି। ତ ସାରା ବର୍ଷ ସାରା ସେମାନେ ଆଜି ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। ଯେମିତିକି ଛୁଟି ନ ମିଳେ, ରେଜିଗ୍ନେସନ୍ ଦେଇକି ଆସନ୍ତି। ଗୋଟେ ହାତରେ ଛୁଟି ଦରଖାସ୍ତ ଆଉ ଗୋଟେ ହାତରେ ରେଜିଗ୍ନେସନ୍ ନେଇକି ଆସନ୍ତି। ଯଦି ଛୁଟି ନ ମିଳେ ତ ରେଜିଗ୍ନେସନ୍ ଦେଇକି ଆସନ୍ତି। ସେମିତି ତାଙ୍କର ଭାବ ଅଛି ଗୁରୁଦେବଙ୍କ ପ୍ରତି। ଆମ ଭାରତର ଅନୁକୋଣରୁ ଏବଂ ଭାରତ ବାହାରୁ ମଧ୍ୟ ଆମର ଶିଷ୍ୟବୃନ୍ଦମାନେ ଆଜି ଆସି ଏଠି ପହଞ୍ଚନ୍ତି ଏବଂ ତାଙ୍କର ଦର୍ଶନ ପାଇକରି ଆଜି ସେମାନେ ମନମୁଗ୍ଧ ହୋଇଛନ୍ତି।